ନମସ୍କାର କାଲି ଦିନଟି ନିଶ୍ଚିତ ଭାବରେ ଭଲ ଭାବରେ କଟିଥିବ ଆପଣମାନଙ୍କର ସମସ୍ତଙ୍କର ଶୁଭ ସକାଳ ଆଜି ସକାଳର ଖବରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଯିବା ଖବର ପର୍ଯ୍ୟାୟକୁ ସୁବର୍ଣ୍ଣପୁରର ଅଗ୍ରଣୀ ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନ ମହାନଦୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ମହାନଦୀ ଉତ୍ସବ ଦୁଇହଜାର ତେଇଶ ଅନୁଷ୍ଠିତ ହୋଇଯାଇଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିବା କବିଙ୍କର କବିତା ଉତ୍ସବକୁ ରସସିକ୍ତ କରିଥିଲା ସୁବର୍ଣ୍ଣପୁର ଜିଲ୍ଲାପାଳ ସୂର୍ଯ୍ୟ ନାରାୟଣ ଦାସ ଏବଂ ପୌରାଧ୍ୟକ୍ଷା ତାମସୀ ତାମସ୍ମିତା ନାୟକ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ ଏହି ଅବସରରେ ଅନୁଷ୍ଠାନର ମୁଖପାତ୍ର ଓଜଶ ଉନ୍ମୋଚିତ ହୋଇଥିଲା ସଭାପତି ଶ୍ୟାମାଙ୍ଗ ପ୍ରସାଦ ମିଶ୍ର ଉପସଭାପତି ଡକ୍ଟର ପୁରୁଷୋତ୍ତମ ମିଶ୍ର ସାଧାରଣ ସମ୍ପାଦକ ଡକ୍ଟର ସୌରଭ ରଞ୍ଜନ ଖମାରୀ ସମ୍ପାଦକ ପ୍ରଭୁଦତ୍ତ ରଥ ଏବଂ ଲକ୍ଷ୍ମୀ ନାରାୟଣ ସାହୁ ଉପସ୍ଥିତ ଥିଲେ ପରେ ପରେ ଜମିଥିଲା ସାହିତ୍ୟର ମହାକୁମ୍ଭ କବିତା ପାଠ ଉତ୍ସବ ଏହି ସମାରୋହରେ କବି ଆର୍ତ୍ରାଣ ବାବୁ କବି ଓ ସମାଲୋଚକ ଡକ୍ଟର ଅଶୋକ କୁମାର ମହାପାତ୍ର ଏବଂ ଅବକାରୀ ଅଧିକ୍ଷିକା ସୁମତୀ ତ୍ରିପାଠୀ ଅତିଥି ଭାବରେ ଯୋଗଦେଇ ନିଜସ୍ୱ କବିତା ପାଠ କରିଥିଲେ ମଲ୍ଲିଫୁଲର ମହକ ଅତର ସହିତ ଖୁବ୍ ଜମିଥିଲା ବେଲାରି ପାନର ମଜା କବି ନବୀନ ବିଶ୍ୱବନ୍ଧୁ ସୁକୁମଳ ଦାସ ନୀଳଲୋହିତ ମହାପାତ୍ର ସଙ୍ଗୀତା ରଥ ଜୟଶ୍ରୀ ସାହୁ ପ୍ରଭାସିନୀ ହୋତା ସୁଜିତ ଶତପଥୀ ଚନ୍ଦ୍ରାବତୀ ପାଣ୍ଡେଙ୍କ ସହିତ ବିଭିନ୍ନ ପ୍ରାନ୍ତରୁ ତିରିଶରୁ ଅଧିକ ନିମନ୍ତ୍ରିତ କବି ଯୋଗଦେଇ ପ୍ରଥମ ପର୍ଯ୍ୟାୟରେ ସ୍ୱରଚିତ କବିତା ପାଠ କରିଥିଲେ ଏହାପରେ ସ୍ଥାନୀୟ କବିଙ୍କୁ ନେଇ ଏକ ମନୋଜ୍ଞ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା ଚଳିତ ବର୍ଷ ଶଶିଭୂଷଣ ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା ମହାନଦୀ ସାହିତ୍ୟ ସମ୍ମାନ ଅଶ୍ୱିନୀ ପଣ୍ଡା ମହାନଦୀ ନାଟ୍ୟ ସମ୍ମାନ ପାର୍ବତୀ ଜେନା ମହାନଦୀ କଳା ଓ ସଙ୍ଗୀତ ସମ୍ମାନ ନନ୍ଦକାନା ପୂଜାରୀ ମହାନଦୀ ଯୁବ ପ୍ରତିଭା ସମ୍ମାନ ଓ ସୂର୍ଯ୍ୟଦେଓଙ୍କୁ ମହାନଦୀ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା ସମ୍ବର୍ଦ୍ଧନା ସମାରୋହରେ ସୁବର୍ଣ୍ଣପୁର ଆରକ୍ଷୀ ଅଧିକ୍ଷକ ଅମରେଶ ପଣ୍ଡା କେନ୍ଦ୍ର ସାହିତ୍ୟ ଏକାଡେମୀ ସଦସ୍ୟ ଡକ୍ଟର ମନୋଜ ପଣ୍ଡା ଜାତୀୟ ଚଳଚ୍ଚିତ୍ର ସିନେ ଗବେଷକ ସୂର୍ଯ୍ୟ ଦେଓ ଅତିଥି ଭାବରେ ଯୋଗ ଦେଇଥିଲେ লেখা পাই ভগবান নির্দেশ না বা গুরুঙ্ নির্দেশ আসা গুরু তো বর্তমানে না সেই পুস্তক এবং পরে সূর্যসূত রাজ আপনার মানে হয়তো পড়িয়ে সে অতি কম পড়া সাধারণ গিয়ে এলি স্কুল শিক্ষক নিজে প্রমোশন নেই এল স্কুল পর্যন্ত যাই ছোট গাঁ বলাগী আন্তর্জাতীয় শ্রম দিবস পাড়িত হয়ে যাই বলাগী শহরস্থিত কলেজ ছক কল্যাণ মণ্ডপ ঠিকশা কোঠা বাড়ি ও নির্মাণ শ্রমিক কল্যাণ বোর্ড জেলা প্রশাসন ও জেলা শ্রম বিভাগের মেড়িত আনুকূল্যের জেলাস্তরীয় আন্তর্জাতীয় শ্রম দিবস উপলক্ষে। ଅନୁଷ୍ଠିତ ସଚେତନତା ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରମିକମାନେ ନିଜ ଅଧିକାର ପ୍ରତି ସଚେତନ ହେବା ସହ ଯେପରି ରାଜ୍ୟ ସରକାରଙ୍କର ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନା ଗୁଡ଼ିକର ସୁଫଳ ପାଇପାରିବେ ସେଥିପ୍ରତି ବିଭିନ୍ନ ଶ୍ରମିକ ସଂଗଠନ ତଥା ଜିଲ୍ଲା ଶ୍ରମ ବିଭାଗ ବିଶେଷ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ ସଭାରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିତ୍ରଳା ମାଚି ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର କୁମାର ମହାପାତ୍ର ବରେଣ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ଶ୍ରମ ଅଧିକାରୀ ସୁକାନ୍ତ କୁମାର ସେଠୀ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିବା ସହ ଆନ୍ତର୍ଜାତୀୟ ଶ୍ରମ ଦିବସ ପାଳନର ତାତ୍ପର୍ଯ୍ୟ ଓ ବଲାଙ୍ଗୀରରେ ଶ୍ରମିକମାନଙ୍କୁ ଦିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇ ଦେଇଥିଲେ ଆନ୍ତର୍ଜାତୀୟ ଶ୍ରମ ଦିବସ ପାଳନ ଅବସରରେ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଶହେ ପଞ୍ଚସ୍ତରୀ ଜଣ ହିତାଧିକାରୀଙ୍କୁ ପରିଚୟ ପତ୍ର ଅଣସଂଗଠିତ ଶ୍ରମିକ ଓ ସାମାଜିକ ନିରାପତ୍ତା ଯୋଜନାରେ ବତିଶ ଜଣଙ୍କୁ ପରିଚୟ ପତ୍ର ପଚିଶ ଜଣ ହିତାଧିକାରୀଙ୍କୁ ବିବାହ ସହାୟତା ଚଉଦ ଜଣ ହିତାଧିକାରୀଙ୍କୁ ମୃତ୍ୟୁକାଳୀନ ସହାୟତା ଓ ତେର ଜଣ ହିତାଧିକାରୀଙ୍କୁ ଅନ୍ତ୍ରୀଷ୍ଟିକାଳୀନ ସହାୟତା ପ୍ରଦାନ କରାଯାଇଥିଲା କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ସହକାରୀ ଶ୍ରମ ଅଧିକାରୀ ନିରଞ୍ଜନ ଭୂୟାଁ ଶ୍ରମ ନିରୀକ୍ଷକ ପ୍ରଶାନ୍ତ କୁମାର ସୁନାଙ୍କ ସମେତ ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତା ଶ୍ରମିକ ଜିଲ୍ଲା ଶ୍ରମ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ ଆନ୍ତର୍ଜାତୀୟ ଶ୍ରମ ଦିବସ ଅବସରରେ ବଲାଙ୍ଗୀର ସହରରେ ବଲାଙ୍ଗୀର ଜିଲ୍ଲା ରାଜମିସ୍ତ୍ରୀ ନିର୍ମାଣ ଶ୍ରମିକ ସଂଘ ତରଫରୁ ଏକ ବିଶାଳ ଶ୍ରମିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା ଏହାର ସଭାପତି ଶମ୍ଭୁ ନାଗଙ୍କ ନେତୃତ୍ୱରେ ଅନ୍ୟ ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗରେ ଶୋଭାଯାତ୍ରାଟି ସହର ପରିକ୍ରମା ପୂର୍ବକ ଟାଉନ୍ ହଲ୍ଠାରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ହୀରାଖଣ୍ଡ ବିଦ୍ୟୁତ୍ କର୍ମଚାରୀ ସଂଘ ବଲାଙ୍ଗୀର ଶାଖା ତରଫରୁ ସ୍ଥାନୀୟ ସଂଘ କାର୍ଯ୍ୟାଳୟଠାରେ ସଭାପତି ପବିତ୍ର ଖଣ୍ଡିଆଙ୍କ ସଭାପତିତ୍ୱରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି ଏହି ଅବସରରେ ବଲାଙ୍ଗୀର ନାଗରିକ କମିଟିର ସାଧାରଣ ସମ୍ପାଦକ ଶିକ୍ଷାବିତ୍ ମନୋରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ अमरेशश्र उपदेष्टा हिराखण्ड विद्युत कर्मचारी संघ जुग्म सम्पादक सम्बित पण्डा डिभिजन सम्पादक उद्धव करन उपस्थित रहि श्रमिक म सम्पर्कले आलोपत गरिसँगै सङ्घर प्रमुख सदस्य रामकुमार साह अमय अपोद प्रशान्त खटुवा अमिताभ दास सन्तोष सुवार शेषविन्दु प्रधान मनोरञ्जन पाठी माक्नुु मटारि सुरे भै अजित कुमार साहु লক্ষ্মণ বিশ্বাড় হরিহর প্রধান প্রমুখ উপস্থিত রই সভা সুচারু রূপে পরিচালনা করে আঞ্চলিক সম্বাদ সকাল খবর ভাল লাগুব নিশ্চিত ভাবে যেমি লাগু কমেন্ট বকসরে নিশ্চয় লিখবে সহিত যদি প্রথম করে দেখুচন্তি আমার চ্যানেল তাহলে লাইক সবসক্রাইব এবং কমেন্ট করিবে। ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟିପି ତା'ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ବାସ୍ ଏଥର ସକାଳ ଖବର ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୋଟିଫିକେସନ୍ ବକ୍ସ ମାଧ୍ୟମରେ